ଗାଁରେ ଥିଲେ ଜଣେ ଚାଷୀ। କିନ୍ତୁ କୃଷି କରିବା ଠାରୁ ସେ ବେଶୀ ମଜା ମାରିବାରେ ଦକ୍ଷ ଥିଲେ। ଦିନେ ସେ ବୁଲୁ ବୁଲୁ ନିଜ ବିଲରେ ଦେଖିଲେ, ତାଙ୍କ ଆଳୁ ବିଲରେ ଅଧା ଆଳୁ କିଏ ଖାଇଗଲାଣି। ସେ ବସି ପଡ଼ିଲେ ବିଲ ମଝିରେ ଆଉ କହିଲେ, "ଏ ମୂଷାମାନେ, ମୁଁ ଆଳୁ ଚାଷ କରୁଛି ଆଉ ତୁମେ ବିନା ଭଡ଼ାରେ ଆଳୁ ଭୋଜନ କରି ଚାଲିଛ। ତୁମମାନଙ୍କୁ ଟିକେ ଲାଜ ନାହିଁ?" ତାପରେ ପୁଣି ସେମାନଙ୍କ ସହିତ କ'ଣ ଯୁକ୍ତି କରିବାକୁ ଲାଗିଲେ ମୂଷାଙ୍କ ସହିତ। ଏମିତି ତାଙ୍କ ମନରେ ଯାହା ଆସିଲା। ତାପରେ କହିଲେ, "ମୁଁ ବିଲରେ ମାଇକ୍ ଲଗେଇଦେବି, ଯାହା ଦିନରେ ଦୁଇରୁ ତିନି ଥର ବାଜିବ। ଆଉ ସେଥିରେ ଯାହା ବାଜିବ ତାହା ଥିବ 'ମୂଷା ଦୂର କର, ମୂଷା ଦୂର କର, ମୂଷା ଦୂର କର' ବୋଲି ଭଜନ ବାଜି ଚାଲୁଥିବ।" ଆଉ ଜଣେ ଭାଇ ଦେଖିକି ତାଙ୍କୁ କହିଲେ, "ଭାଇ, ତୁ ମୂଷା ଦୂର କରିବୁ ନା ଲୋକଙ୍କୁ ଦୂର କରିବୁ?" ବିଜ୍ଞାପନ ପକାଇଦେଲେ। କିଏ କହିଲେ କି କ'ଣ ନା, "1 କେଜି ଆଳୁ ଦେବି, ଯିଏ ତିନିଟା ମୋତେ ମୂଷା ଧରିକି ଦେବ।" ତାପରେ ଖେଳ ଖେଳରେ ପିଲାମାନେ ଏସବୁ ଶୁଣିକି ଧାଇଁ ଆସିଲେ। ଆସିକି ମୂଷା ଧରିବାକୁ ଲାଗିଲେ। ଦିନେ 40ଟି ମୂଷା ଧରାଗଲା। ଧରିଲା ପରେ ସେ 40ଟି ମୂଷା ଦେଖିକି ଚାଷୀ ଜଣକ କହିଲେ, "ଆରେ, ମୁଁ ଆଳୁ ଚାଷ କରିନି ଯେ ମୁଁ ମୂଷା ମ୍ୟାନେଜର୍ ହେଇଗଲି।" ତ କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆରେ, ମୂଷା ବହୁତ ରୁହନ୍ତି। ସେ ସମସ୍ତେ କ'ଣ କରନ୍ତି? ବିଷ ଦେଇକି ମାରିଦିଅନ୍ତି। କିନ୍ତୁ ଆକ୍ଚୁଆଲି ବିଷ ଦେଇକି ମାରିବା କଥା ନୁହେଁ। କାରଣ ହେଉଛି, ମୂଷା ହେଉଛି ଗଣପତି ବାପାଙ୍କର ସବାରି। ତ ସେଥିପାଇଁ ମୂଷାଙ୍କୁ ଦୂର କରିବା ପାଇଁ ଅଲଗା କିଛି ଉପାୟ ଭାବନ୍ତୁ, କିନ୍ତୁ ବିଷ ଦିଅନ୍ତୁନି ପ୍ଲିଜ୍, ଦୟା କରିକି। ତାପରେ ଆମେ ମନ୍ଦିର ହେଇକି ବୁଲି ବାଲିକି ଆସିଲା ପରେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ବର୍ଷା ଜୋରସେ ହେଉଛି। ଶ୍ରାବଣ ମାସ ସରିଲାଣି ଯେ ଭାଦ୍ରବ ମାସ ଆସିଲାଣି ଯେ ଭାଦ୍ରବ, କ'ଣ କହିବି ଆଉ। ଏତେ ଜୋର ମେଘ ହେଉଛି ଯେ ବିଲକୁଲ ଛାଡ଼ୁନି। 8 ଦିନରୁ 15 ଦିନ ହେଇଗଲାଣି, କଣ୍ଟିନ୍ୟୁ ଚାଲିଛି। ପୁରା ରାସ୍ତା ସାରା କାଦୁଅ ପୁରା ଭର୍ତ୍ତି। ଆଉ ମୁଁ ଖାଲି ପାଦରେ ଯାଇଥିଲି, ତ ସେଥିପାଇଁ ପୁରା କାଦୁଅ ହେଇଯାଇଛି ମୁଁ। ସେଥିପାଇଁ ଆସିକି ତରତରିଆ ହେଇକି ଟ୍ୟୁବୱେଲରେ ମୁଁ ଘରେ ପହଞ୍ଚିକି ଗୋଡ଼ ଧୋଇ ପକେଇଲି। ଏତେ କାଦୁଅ ଯେ ଚପର ଚପର ପୁରା, ଘରୁ ବାହାରି ହେଉନି। ବହୁତ ହି ମାନେ ବିରକ୍ତ ଲାଗୁଛି ଏତେ ବର୍ଷା। ବର୍ଷା ଠିକ୍ କଥା, କିନ୍ତୁ ଏତେ ବି ବର୍ଷା ତ ଘରୁ ହିଁ ବାହାରି ହେଉନି। ତ ସେଥିପାଇଁ ତ ଭଲ ଲାଗୁନି ଜମାରୁ। ଟିକେ ଖରା ହେଲେ ଶୁଖି ଶାଖି ଗଲେ ବାଟଘାଟ ଭଲ ଲାଗିବ। ତାପରେ ମୁଁ ଘରେ ଆସିକି ପହଞ୍ଚିଗଲି। ସେମାନେ ସବୁ ବସିକି ଯେଝା କାମ ଯେଝା କରୁଥିଲେ। ମୁଁ କହିଲି, ଆମେ ଆସିକି ପହଞ୍ଚିଲୁ। ତାପରେ ଆମେ ମାର୍କେଟ ପଳେଇଲୁ ରେଡ଼ି ରୁଡ଼ା ହେଇକି। ତ ରହିଲି, thank you, Jay Jagannath. ଏମାନେ ସବୁ କଣ କରୁଛନ୍ତି? ଚିଲଉଛନ୍ତି।